ଶୁଣେ କବିତା, ତୁ ନୂଆ ବାହା ହେଇକି ଆସିଛୁ, ତୋ ଦେଢଶୁରଙ୍କୁ ଛୁଇଁବୁନି, ନ ତତେ ଗୋବର ପାଣି ପିଇବା ପାଇଁ ପଡ଼ିବ। ଖାଲି ତାଙ୍କୁ ଛୁଇଁବା କଥା ନୁହେଁ, ତାଙ୍କର କୌଣସି ଜିନିଷକୁ ବି ଛୁଇଁବୁନି କି ତାଙ୍କୁ ସଙ୍କୁଡ଼ିକି ହାତ ମାରିବୁନି, ନହେଲେ ତତେ ଗୋବର ପାଣି ପିଇବା ପାଇଁ ପଡ଼ିବ। ସେତେବେଳେ ଆଉ ମତେ କହିବୁନୁ କି ମୁଁ ତତେ କହିନଥିଲି। ହଉ ଠିକ୍ ଅଛି, ତୁ ବସ୍ତା, ମୁଁ ଦେଖେ ବାହାରେ କାଳେ ସେ ଆସିବେଣି, ମୁଁ ତାଙ୍କୁ ଖାଇବାକୁ ଦେବା ପାଇଁ ଯାଉଛି। ठीक है, समझ गया। ଓହୋ, କି ଗରମ ଲାଗିଲାଣି ଓଢ଼ଣା ପକେଇ ପକେଇ। ଏ ମା ନନା ଆସିଲେଣି। আরে এই প্যান্টটা কারো? অপা ଦେଖିଲ এই ପ୍ୟାଣ୍ଟଟା କାହାର? ଆଲା ତୁ ସେ ଲୁଗା ଗୁଡା କାଇଁ ଶୁକଉଛୁ? ମୁଁ ଶୁଖେଇବି, ରଖିଦେ। ଅପା ଏଟା କାହା ପ୍ୟାଣ୍ଟ କି? ଏଇଟା ବା ତୋ ଦେଢଶୁରଙ୍କର। ଦେଢଶୁରଙ୍କ ପ୍ୟାଣ୍ଟ? ଦେଢଶୁରଙ୍କ ପ୍ୟାଣ୍ଟ ଚୁଇଁ ଦେଲି, ଗୋବର ପାଣି ପିଇବାକୁ ପଡିବ।